ହରପ୍ରିୟା ମାଉସୀ ବୟସ ବୟାନବେ ଛୁଇଁଲାଣି, ଚମ ଧୁଡ଼ୁଧୁଡ଼ୁ ଆଖିକୁ ଭଲସେ ଦେଖାଯାଉନି। ଏହି ବୟସରେ ଆରାମ କରିବା ବଦଳରେ ଦିନରାତି କରୁଛନ୍ତି ପରିଶ୍ରମ, ତଥାପି ତାଙ୍କ ମନରେ ଟିକିଏ ବି ଦୁଃଖ ନାହିଁ, ମୁହଁରେ ସବୁବେଳେ ହସ ଫୁଟୁଥାଏ। ଶାରୀରିକ ବଳଠୁ ମନର ବଳବଡ଼ ଏକଥାକୁ ସେ ପ୍ରମାଣିତ କରି ଦେଖାଇଛନ୍ତି। ବାଲେଶ୍ୱର ଜିଲ୍ଲା ଟାଉନହଲ୍ ଛକ ବାସିନ୍ଦା ହରପ୍ରିୟା ଦେ ପୁଅର ଭଲ ରୋଜଗାର ନଥିବା ବେଳେ 30 ବର୍ଷ ହେଲା ଦୋକାନ କରି ପେଟ ପୋଷୁଛନ୍ତି। ସକାଳ 7ରୁ ସନ୍ଧ୍ୟା 6 ଯାଏ କାମ କରିଥାନ୍ତି ବୃଦ୍ଧା ଜଣକ। ଯିଏ ବି ଦୋକାନକୁ ଯାଏ ହରପ୍ରିୟା ମାଉସୀ ଖୁସିରେ ପାନ ଖଣ୍ଡେ ଭାଙ୍ଗି ବଢ଼ାଇ ଦିଏ। 25 ଟଙ୍କା 30 ଟଙ୍କା ଯାହା ଲାଭ ବାହାରେ ସେଥିରେ ଦୁଃଖେ ସୁଖେ ଚଳିଯାଏ। ଦୋକାନ 7ଟା ବେଳେ ଖୋଲେ, 6ଟା ଘରେ ପୁଅ ବୋଉ, ପୁଅଟା ମ୍ୟୁନିସିପାଲିଟି ଗେଟ୍ ପାଖରେ, ତାରି ପାଖରେ ଶୁଏ, ମୁଁ ସେଇଠି ରୁହେ ପୁଅ ବୋଉ ପାଖରେ। କେତେ ପର୍ଯ୍ୟନ୍ତ ଦୋକାନ କରିବ? ଯେତେ ପର୍ଯ୍ୟନ୍ତ ଚାଲି ବୁଲି ପାରୁଥିବି। ସେଇ ଯା 25-30 ଟଙ୍କା ଲାଭ ବାହାରୁଛି, ସବୁ ଖାଇଦେଉଛି, ଚା ବିସ୍କୁଟ ସବୁ ଖାଇଦେଉଛି, ଆଉ ରଖିବାର ନାହିଁ। ଏ ରୋଗ ହେଲେ ତ ବସିବ ବାପା, ଆଉ କ'ଣ କରିବ? ବଳ, ମନୋବଳ ନିଶ୍ଚୟ ରଖିବାକୁ ଦରକାର, ମନୋବଳ ନ ରଖିଲେ କ'ଣ ହେବ? କିଛି ହେବନି। ତେବେ କେବଳ ଯେ ଦୋକାନ କାମ ତା ନୁହେଁ, ଘରର ବି ସେ ସବୁ କାମ କରିଥାନ୍ତି। ଏହି ବୟସରେ ଏତେ ପରିଶ୍ରମ, ପଚାରିଲେ ହରପ୍ରିୟା ମାଉସୀ ଟିକେ ହସିଦେଇ କୁହନ୍ତି କାହା ଉପରେ ବୋଝ ହେବିନି, ନିଜେ ଆତ୍ମସମ୍ମାନରେ ବଞ୍ଚିଛି, କାହାକୁ ତ ମାଗିବାକୁ ପଡ଼ୁନି, ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି କାମ କରୁଥିବି। ତେବେ 2013 ମସିହାରେ ବାତ୍ୟାରେ ହରପ୍ରିୟାଙ୍କ ମାଟିଘର ଖଣ୍ଡିଏ ଭାଙ୍ଗି ଯାଇଥିଲା। ଅସହାୟ ଅବସ୍ଥାରେ ଥିବା ଏହି ବୃଦ୍ଧାଙ୍କ ପାଇଁ ନାହିଁ କୌଣସି ସରକାରୀ ସହାୟତା। 30 ବର୍ଷ। ବୟସ କେତେ ଆପଣଙ୍କୁ? 92। ଆଉ ଏ ବୟସରେ ଦୋକାନ କାହିଁ କରୁଛ? କରୁଛି, ମୋ ପୁଅମାନଙ୍କର ସେମିତି ରୋଜଗାର ନାହିଁ ତ, ସେଥିପାଇଁ ଆଉ ଶେଷ ପର୍ଯ୍ୟନ୍ତ ନା କାହା ଉପରେ ବୋଝ ହେବିନି। ବହୁତ ଫାଇଲିନ, ଇଏ ବାତ୍ୟା, 2013ର ମାଟି ଘର ଭାଙ୍ଗିଗଲା ମୋର, ସିଏ ବି ସହିଲି, ଆଉ କ'ଣ କରିବି? ମନୋବଳ ଥିଲେ ସବୁ ସମ୍ଭବ। 92 ବର୍ଷ ବୟସରେ ଦୋକାନ କରି ନିଜର ଓ ନିଜ ପରିବାରର ପେଟ ପୋଷୁଥିବା ହରପ୍ରିୟା ମାଉସୀ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ। ବାଲେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।